ଆଜି ସକାଳର ଆରମ୍ଭ ହେଲା ଖୁସି ଖୁସି ମନରୁ, କାହିଁକି ନା ମୋ ମମି ଆଜି ଏତେ ଦିନ ପରେ ମୋ ପାଇଁ ବହୁତ ସାରା ସେଉ ନେଇକି ଆସିଯାଇଥିଲା ଆମ ଘରକୁ। ତାପରେ ମୁଁ ବାହାରକୁ ଆସିକି ଦେଖେ ତ ମୋ ଜେଜେମା ଆମ ଗୋମାତା ପାଇଁ ହର୍ଲିକ୍ସ ବନେଇବାରେ ଲାଗିଯାଏ। क्या बोला तूने? କାହିଁକି ନା ବିନା ହର୍ଲିକ୍ସରେ ସେମାନେ ଖାଲି ପାଣି ପିଇବେନି ରେ ବାବା। ଆଉ ଆଜି ସୂର୍ଯ୍ୟଙ୍କର ପ୍ରକୋପ ବି ବହୁତ ଅଧିକା ଥିଲା, ସେଥିପାଇଁ ସବୁ ଗୋମାତା ମାନେ ଆମର ବହୁତ ହି ଶୋଷି ଯାଇଥିଲେ। ତାପରେ ମୁଁ ଆମ ଗାଁର ପ୍ରାକୃତିକ ପରିବେଶର ଆନନ୍ଦ ନେଇ ମୋ ମମି ସହ ବାହାରି ଯାଇଥିଲା ଆମ ବାଡ଼ିକୁ, ଯୋଉଠିକି ବିଭିନ୍ନ ପ୍ରକାର ପରିବା ଆଉ ଫୁଲ ଗଛ ସବୁ ଲଗା ଯାଇଥିଲା। ସେଥିରୁ କିଛି ପରିବା ନେଇ ଆମେ ପଳେଇ ଆସିଲୁ ଆମ ଘରକୁ। ପୁଣି ମୁଁ ଏଠି ଆସିକି ଦେଖିଲି ତ ଗଛରେ ଅଁଳା କୋଳି ବହୁତ ସାରା ହେଇଥିଲା। ତାକୁ ତୋଳିକି ଆଣିବି ବୋଲି ବହୁତ ପ୍ରୟାସ କରି ଚାଲିଲି ଗଛକୁ ଚଢିବା ପାଇଁ, ହେଲେ ମୋ ଦ୍ୱାରା ସେସବୁ ହେଲା ହିଁ ନାହିଁ। ସେଥିପାଇଁ ମୁଁ ଯୁଗାଡ଼ କରିକି ଘରୁ ଗୋଟେ ବିରାଟ କାୟ ମାଙ୍କଡକୁ ନେଇ ଆସିଛି, ଯିଏକି ଗଛରୁ ସେସବୁ ତୋଳିକି ଆଣିପାରିବ। କାହିଁକି ନା ମାଙ୍କଡ ମାନଙ୍କୁ ତ ଗଛ ଚଢିବା ବହୁତ ସହଜ ହେଇଥାଏ ନା। गजब बेइज्जती है। ସେ ଯାଇକି ଟାଲି ଉପରେ ବସି ତୋଳି ଚାଲିଲା, ଆମେ ସେ ଯୋଉ କଲେକ୍ଟ କରି ଚାଲିଲୁ। ତାପରେ ତାକୁ ଆଣିକି ଆମେ ଭଲ ଭାବରେ ଧୋଇଦେଲୁ ଆଉ ସେଥିରେ କିଛି ପରିମାଣର ଲୁଣ ଆଉ ଘରେ ବନା ହେଇଥିବା ଲଙ୍କା ଗୁଣ୍ଡ ଆଉ ଟିକେ ଲେମ୍ବୁକୁ ପକେଇକି ମସ୍ତ ପାଗ ଗୋଟେ ରେଡି କରିଲୁ। ୟାକୁ ଦେଖିକି ତ ପାଟିରୁ ଲାଳ ଗଡ଼ିଗଲାଣି। ଆଉ ଡେରି ନ କରି ଆମେ ସେସବୁକୁ ବସିକି ଖାଇ ଚାଲିଲୁ।